ଆସନ୍ତୁ ବୁଲିଯିବା ଦୀଘା ଜଗନ୍ନାଥ ମନ୍ଦିର। ଏ ମନ୍ଦିରକୁ ମୁଁ ଏଇଥର ପ୍ରଥମ ଥର ପାଇଁକି ଯାଉଅଛି। ଏଇ ମନ୍ଦିରଟି ଦୀଘାରେ ଅବସ୍ଥିତ, ଯେଉଁଟାକି ପୁରା ପୁରୀ ମନ୍ଦିର ପରି ମମତା ବାନାର୍ଜୀ ବନେଇଥିଲେ। ମନ୍ଦିରର ଆକର୍ଷଣ ଦେଖିଲେ ଆପଣମାନେ ବି ଚକିତ ହୋଇ ରହିଯିବେ। ମନ୍ଦିରଟି ଖୁବ୍ ସୁନ୍ଦର ଭାବରେ ତୋଳା ଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଠିକି ଥରେ ନ ଆସିଲେ ଆପଣମାନେ ଜାଣିପାରିବେ ନାହିଁ କି କେତେ ସୁନ୍ଦର ଲାଗୁଛି। କିନ୍ତୁ ହଁ, ପୁରୀ ମନ୍ଦିରଠୁ ଭଲ ହୋଇନାହିଁ। ପୁରୀ ତ ପୁରୀ, ଏଟା ହେଉଛି ଜଗନ୍ନାଥ ମନ୍ଦିର। ଆପଣମାନେ କେବେ ଆସନ୍ତୁ ତ ଦେଖିବେ, ଜାଣିବେ ଯେ ଏଇଟା ଗୋଟେ ମନ୍ଦିର, ବହୁତ ଭଲ ଜାଗା। ଆସିଲେ ପାଖରେ ବୁଲି ବି ପାରିବେ। ବହୁତ ଭଲ, ଦୀଘାରେ ତ ବହୁତ ଭଲ ଭଲ ଜାଗା ଅଛି, ଯେଉଁଠି ଆପଣ ବହୁତ ଭଲରେ ବୁଲି ପାରିବେ। ମନ୍ଦିରଟି ବହୁତ ସୁନ୍ଦର, ବହୁତ ସୁନ୍ଦର ହୋଇଛି। ଆପଣମାନେ ଥରେ ଆସିଲେ ହିଁ ଦେଖିପାରିବେ। ଦେଖିପାରୁଥିବେ, ଆପଣମାନଙ୍କୁ ଫୁଲ୍ ବାଉଣ୍ଡରୀଟା ଘୁରେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ମାନେ ବହୁତ ବଡ଼ ଜାଗାରେ ହେଇଛି। ମୁଁ ମୋବାଇଲ କ୍ୟାମେରାରେ ଏତେ ବଡ଼ କ୍ୟାପଚର୍ ବି କରିପାରୁନି। ଏଇଟା ଗରୁଡ଼ ସ୍ତମ୍ଭ। ଏଇଟା ଠିକ୍ ମନ୍ଦିର ଆଗରେ ଅଛି। ପଛକୁ ଆହୁରି କେତେ ମନ୍ଦିର ଅଛି, ଯାଉଛି ମୁଁ ଏବେ ଦେଖାଉଛି। ଦେଖିପାରୁଥିବେ, ପଛରେ ପୁରା ତିନିଟି ମନ୍ଦିର ଅଛି। ତା ପଛକୁ ଛାଡ଼ିକି ବି ଗୋଟେ ଦୁଇଟା ମନ୍ଦିର ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ପାଖରେ କେତେ ଲୋକ, କେତେ ଲୋକ ଏଠି ଅଛନ୍ତି ଯେ ଆପଣମାନେ ସବୁ ଗଣି ବି ପାରିବେନି। ବହୁତ ଲୋକ ଅଛନ୍ତି। ଆଉ ହଁ, ରାତି 8ଟା ପରେ ଏଠି ମନ୍ଦିର ବନ୍ଦ ହୋଇଯାଇଥାଏ। ରାତି 8ଟା ପରେ ଏଠି କେହି ଯାଆନ୍ତିନି ଆଉ ମନ୍ଦିର ବନ୍ଦ ହୋଇଯାଇଥାଏ। ବାହାଘର ପରେ ମୁଁ ମୋ ସ୍ୱାମୀଙ୍କ ସହିତ ପ୍ରଥମ ଥର ଏଇ ମନ୍ଦିର ହିଁ ବୁଲିବା ପାଇଁ ଗଲି। ସମୟ ବି 8ଟା ପାଖାପାଖି ହେଇଯାଉଥିଲା, କିନ୍ତୁ ମୋତେ ଆସିବା ପାଇଁକି ଜମାରୁ ବି ଇଚ୍ଛା ହେଉନଥିଲା। ମନ୍ଦିର ଭିତରକୁ ମୋବାଇଲ ନେବା ବ୍ୟାନ୍ ଥିଲା, ଯେଉଁଥିପାଇଁ କି ମୁଁ ମନ୍ଦିର ଭିତରକୁ ମୋବାଇଲ ନେଇପାରିନଥିଲି। କ୍ଷମା କରିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମହାପ୍ରଭୁକୁ ଦର୍ଶନ କରିପାରିଲିନି। ରହିଲି, ଜୟ ଜଗନ୍ନାଥ।